ଥିଲା ସେଇଟାରେ ଗୋଟେ ଥଟ୍ ଥିଲା ଯେ ଚିନ୍ତାଧାରା ତା ପଛରେ ଗୋଟେ ଥିଲା ଯେ ମୋର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋର କାହିଁକି ଜାଣି ଗୋଟେ ଫିଲିଙ୍ଗ ସବୁବେଳେ ରହିଛି ମୋର କହିକି ଏଇଟା ସବୁବେଳେ ରହିଛି ମୋ କଣ୍ଟ୍ରିକୁ ମୁଁ କ'ଣ ଡେଡିକେଟ୍ କରିପାରିବି ବା କେମିତି ମୁଁ ଟ୍ରିବ୍ୟୁଟ୍ ଜଣେଇ ପାରିବି ମୁଁ ଗୋଟେ ଡିଫେନ୍ସର ବା ଅଫିସରର ଗୋଟେ ଏୟାରଫୋର୍ସର ଗୋଟେ ଗୋଟେ ଆସିଛି ଆଣ୍ଡ ମୋ ଟ୍ରାଇ କଲର ଆଣ୍ଡ ଆଇ ଏମ୍ ସାଲ୍ୟୁଟିଂ ମାଇ ଟ୍ରାଇ କଲର।